ଅମରଣ ଅନଶନରେ ବସିଛନ୍ତି ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରର ସେବାୟତ ଠିକ୍ ଭାବେ ମାସିକ ଦରମା ମିଳୁନଥିବାରୁ ଅନଶନ କରିଛନ୍ତି ସେବାୟତ। ଆଜିକୁ 7 ବର୍ଷ ଧରି ସ୍ୱତନ୍ତ୍ର ଦେବତ୍ୱର ଅଧିକାରୀ ମନ୍ଦିରର ସବୁ ଦାୟିତ୍ୱ ତୁଲାଉଛନ୍ତି, ହେଲେ ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କେଉଁ ରାଜାରାଜୁଡ଼ା ଅମଳରୁ ସେବାୟତମାନେ ସେହି ସମାନ ଟଙ୍କା ପାଉଛନ୍ତି ସିନା ସେମାନଙ୍କ ଦରମା ବୃଦ୍ଧି କରାଯାଉନାହିଁ, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସେବାୟତଙ୍କ ଅନଶନ ଯୋଗୁଁ ପ୍ରଭୁଙ୍କ ନୀତିରେ ବିଭ୍ରାଟ ଦେଖାଦେଇଛି, ତେବେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଆଲୋଚନା କରୁଛୁ, ଭୁବନେଶ୍ୱରର ବିଧାନସଭାରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ଏଣ୍ଡାମେଣ୍ଟ କମିଶନରଙ୍କ ସହିତ ଆଲୋଚନା କରୁଛୁ, ଭୁବନେଶ୍ୱର ଲେବୁଲ ଲେବର ବସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଥରେ ଏହା ପାଇଁ ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁଫଳ ଆମକୁ ଦେଖାଯାଇନି କି ଜଗନ୍ନାଥଙ୍କର କାଣିଚିଆର ଉନ୍ନତି ହେଲା ରକମ ତାଙ୍କ ଇଏରେ ପଲ୍ଲିକରି ତେଣୁ ବାଧ୍ୟ ହେଇ ଆଜି ଆମେ ଏରିଆ ଆମର ନୀତି ଆପଣଙ୍କୁ ବାଧ୍ୟ ହେଇଛୁ। ଠାକୁରଙ୍କ ନୀତିରେ କିଛି ବିଳମ୍ବ ରହୁଛି ବା ତ୍ରୁଟି ହେଉଛି, ଏଇ ତାଙ୍କର ଅମରଣ ଅନଶନ ଚିଠି ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ସେବାୟତ ମାନଙ୍କୁ ଗୋଟେ ନିର୍ଦ୍ଦେଶନାମା ଦେଲି କି କାହାର ଦୋଷ ଦୁର୍ବଳତା ପାଇଁ ବିଭିନ୍ନ ନୀତି ବିଭ୍ରାଟ ହେଉଛି, ସେମାନେ ଲିଖିତ ଆଗରେ ମୋତେ ଜଣାଇବା ପାଇଁ ତାପରେ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।